Hello everyone, welcome back to my YouTube channel Radhita Lifestyle। ଆଶା କରୁଛି ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଆଉ ମୋ ଭିଡ଼ିଓ ସବୁ କେମିତି ଲାଗୁଛି, ମତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଆଉ ଏତେ ଦିନ ହେଲାଣି ତ ମୁଁ ବ୍ଲଗ ବନେଇ ପାରୁନଥିଲି। ଯେମିତି କହିଥିଲି, ମୁଁ ଦଶହରାକୁ ଆମ ଗାଁକୁ ଆସିବି ବୋଲି। ଆଉ ମୁଁ ଦଶହରାକୁ ଆସି ମାନେ ସପ୍ତମୀ ଦିନଠୁ ମୁଁ ଆସିଥିଲି, ମାନେ ଆସିଛି ଆମ ଘରକୁ, କିନ୍ତୁ ବ୍ଲଗ ବନେଇ ପାରିନି। ଏଥିଲାଗି କି ସମସ୍ତେ ମୋ ଭାଇ ଭଉଣୀର ପୁରା ଛୋଟିଆ ଛୋଟିଆ ଜଣ ତ, ସିଏ ପୁରା ମାନେ ବ୍ୟାକଗ୍ରାଉଣ୍ଡ ର ମ୍ୟୁଜିକ କିଛି ଦରକାର ପଡିନଥାନ୍ତା। ଯଦି ସେଇ ଟାଇମରେ ବ୍ଲଗ ବନେଇଥାନ୍ତି ମୁଁ, ସେମାନଙ୍କର ଘୋ ଘା ଭିତରେ ସେମାନେ ତ ଫାଷ୍ଟ ବ୍ଲଗ ବନେଇ ହିଁ ଦେଇନଥାନ୍ତେ। ଆଉ ସେ କିଏ କେତେ ଜଣ ପଳେଇଲେଣି ତ ଭାବିଲି ଆଜି ହିଁ ଷ୍ଟାର୍ଟ କରିବି ବ୍ଲଗ। ଆଉ ଆପଣମାନଙ୍କୁ କହିଥିଲି କି ଦେଖେଇବି ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ, ହେଲେ କେହି କେତେ ଜଣ ଆଟେଣ୍ଡ କରିପାରିନଥିଲେ କିଛି ପର୍ସନାଲ କାମ ଯୋଗୁ। ହେଲେ ଭାବିଲି, ଫ୍ୟାମିଲି ତ ଏମିତିରେ ଇନକମ୍ପ୍ଲିଟ ହେଇଗଲା, ଆଉ କାହିଁ ଦେଖେଇବି? ଆଉ କେତେବେଳେ ଯେତେବେଳେ ସୁଯୋଗ ମିଳିବ ସମସ୍ତେ ଏକାଠି ହବାର, ସେତେବେଳେ ଭିଡିଓ ଆପଣମାନଙ୍କୁ ସହିତ। ଦଶହରା, ଯେମିତି କହିଥିଲି କି ଆମ ଘରର ବଡ ପର୍ବ ଦଶହରା, କାହିଁକି ନା ତାର ବହୁତ ଗୁଡ ମାନେ ବହୁତ ବଡ ଷ୍ଟୋରି ଅଛି। ଆଉ ନିହାତି ଭାବେ ଆପଣଙ୍କ ସହିତ ସେୟାର କରିବି, କିଛି କିଛିଟା ସେୟାର କରିବି। ବହୁତ ବଡ ଷ୍ଟୋରି ଅଛି ତାର। ଦଶହରା କାହିଁକି ଆମ ଘରେ ସେଲିବ୍ରେସ, ମାନେ ସେଲିବ୍ରେସନ ତ କହିବିନି, ସମସ୍ତେ ସେଇ ଦଶହରାରେ ସମସ୍ତେ ଯୋଗଦାନ ଦିଅନ୍ତି। ଘର ଫ୍ୟାମିଲି ପୁରା ସବୁ ମେମ୍ବର ମାନେ ସମସ୍ତେ ପୁରା ଏକାଠି ହୁଏ ଆମ ଫ୍ୟାମିଲି କହିବାକୁ ଗଲେ ଚଳେ। ଦଶହରାରେ ତ ସମସ୍ତେ ମାନେ ସବୁ ଘରେ ଦେବୀ ଦୁର୍ଗାଙ୍କର ପୂଜା ହୁଏ। ମାନେ ଆମର ଇଷ୍ଟ ଦେବୀ ଯିଏ, ଆମ ଘରରେ ଯିଏ ଇଷ୍ଟ ଦେବୀ, ମାନେ ଏଠାରେ ଯିଏ ଇଷ୍ଟ ଦେବୀ ଆଉ ମା ବିମଳାଙ୍କର ଆମ ଘରେ ପୂଜା ହୁଏ। ତ ସିଏ କହିବାକୁ ଗଲେ ମୁଁ ଅଜାଙ୍କ ବାବା, ମାନେ ମାମାର ଜେଜେବାପା ଯିଏ ହେବେ, ସେ ଫାଷ୍ଟ ଆଣିକି ବିମଳାଙ୍କର ମାନେ ଠାକୁରାଣୀଙ୍କର ମୂର୍ତ୍ତି କି କଣ ସ୍ଥାପନା କରିଥିବେ, ମୁଁ କହିପାରିବିନି। ତ ମୁଁ ଦେଖିଲା ଆସିବୁ ତ ସେ ଯୋଉ ମୁଁ ମାନେ ମୁଁ ଦେଖିଲା ଦିନ ତ ଶଙ୍ଖା ଆଉ ଗୁଆ ହେରିକେ ସବୁ ଥୁଆ ମାନେ ପୂଜା ହୁଅନ୍ତି। ମୁଁ ଛୋଟ ପିଲା ବେଳୁ ତ କହିବାକୁ ଗଲେ ଦେଖିଛି କି ଆମର ସେଇ ମାନେ ଶଙ୍ଖା, ଗୁଆ ହେରିକା ସବୁ ପୂଜା ହବାର। ଆଉ ମୁଁ ପିଲାବେଳୁ ଦେଖି ଆସିଛି ଏଇଆ। ସପ୍ତମୀ, ଅଷ୍ଟମୀ, ନବମୀ କହିବାକୁ ଗଲେ ଆମ ଘରର ବଡ ପର୍ବ କହିବି ମୁଁ। ଆଉ ସେଠି ସେଇ ବିମଳା ମା ଠାକୁରାଣୀଙ୍କ ପାଖରେ ଆଇଁଷ ଭୋଗ ଲାଗେ। ମାଙ୍କ ପାଖରେ ଆମର ସପ୍ତମୀ ଦିନ ଭୋଗ ଲାଗେ, ମାନେ ଆଇଁଷର। ଆଉ ସେ ଆଇଁଷ ମାନେ ଅଛି ତ ନିୟମ ଯାହାକି ସେ ଆଇଁଷ କଟା ହୁଏନି, ମାନେ ମାଛ ଯୋଉ ଅଛି ତାକୁ କେହି କାଟନ୍ତିନି ସେମିତି। ଆଉ ସେ ରୋଷେଇରେ କାହାର ବି ଆଖି ପଡେନି। ସିଏ ମାନେ ମୁଁ ଯେତିକି ପିଲାବେଳୁ ଶୁଣୁଛି କି ମାମା ହେରିକା କୁହନ୍ତି, ଆଉ ତାଙ୍କ ଜେଜେ ବାପା ଯିଏ, ତାଙ୍କୁ କଣ ସ୍ୱପ୍ନେଇ ଥିଲେ କି ସେ ଆସିବେ ବୋଲି ଘରକୁ। ସେବେଠୁ ସେ ଆଣିକି ସ୍ଥାପନ କରୁଛନ୍ତି ଆମ ଘରେ। ଆଉ ସେଇ ମାନେ ମୁଁ ଭାବିଲି କି ଆପଣ ମାନଙ୍କ ସହିତ ସେଇ ଭିଡିଓ ନିହାତି ସେୟାର କରିବି, କିନ୍ତୁ ସେ ଯେହେତୁ କାହାର ଆଖି ପଡେନି କି କେହି ଦେଖନ୍ତିନି, ସେଇ ମାନେ କେହି ଦେଖନ୍ତିନି ସେଇ ରୋଷେଇ ହେଲା ଟାଇମରେ, ସେଥିଲାଗି ଭାବିଲି କି ନାଇଁ, କାଇଁ ମାନେ ଦେଖିବାଟା ଭୁଲ ହବ ମୋର। ସେଥିଲାଗି ମୁଁ ଭିଡିଓ କଲିନି ସେତେବେଳର। ଯୋଉଟା ନୀତି ନିୟମ ଅଛି, ଆମେ ତାକୁ କାହିଁକି ଭାଙ୍ଗିବା? ତ ଯଦି ନାହିଁ ଦେଖେଇବାର, ତ ଆମେ ଦେଖିବା ବି କଣ ପାଇଁ? ତ ପାପ ହବ କହିବାକୁ ଗଲେ ଚଳେ। ତ ସେ ଭୁଲ କରିବା, ଯେହେତୁ ଆମର ଇଏ ପ୍ରତ୍ୟକ୍ଷ ଦେବୀ ଗଲେ ଚଳେ, ମାନେ ଡାକିଲେ ଓ କଲା ବାଲା ଠାକୁର, ତ ମୁଁ ସେଇ ଭୁଲ କରିବାକୁ ଚାହିଁଲିନି। ମାନେ ସିଏ ଯେହେତୁ ଆମ ଘରର ପ୍ରତ୍ୟକ୍ଷ ଦେବୀ, ଆଉ ଯାହା ବି ଯାଚଙ୍ଗିଆ ଯାହା ବି ଯାହା ଥାଏ, ସବୁ ମନସ୍କାମନା ପୂର୍ଣ୍ଣ ହେଇସାରିଲା ପରେ ସମସ୍ତେ ଭୋଗ କରନ୍ତି, ମାନେ ସେଇ ଭୋଗ ହିଁ ହୁଏ ଆମ ଘରେ। ଆଉ ବଳି ପ୍ରଥା ବି ଥିଲା, ଏବେ ଯେହେତୁ ମାନେ ପୋଲିସର କଟକଣା ହେଇଯାଇଛି, ହେଲେ ଆଉ ସେଇଟା ନାହିଁ। କିନ୍ତୁ ଯଦି ସେଇଟା ଆଗରୁ ନ ହଉଥିଲା, ବହୁତ କିଛି ମାନେ ସମସ୍ତେ ବାହାର ଲୋକ ଦେଖିକି ଆସି କହୁଥିଲେ କି ତମ ଘରେ ନିଆଁ ଲାଗିଯାଇଛି, ତମ ଘରେ ଏଇଟା ହେଇଛି, ସେଇଟା ହେଇଛି। କିନ୍ତୁ ଆମ ଘରେ କିଛି ବି ସେମିତି ହେଇନଥିବ, କିନ୍ତୁ ଦାଣ୍ଡରେ ଲୋକମାନେ କହିବେ କି ଏଇଟା ହେଇଛି ତମ ଘରେ, ସେଇଟା ହେଇଯାଇଛି। କାହିଁକିନା ଆମ ଘରେ ସେମିତି କିଛି ହେଇନଥିବ, ଆମ ଘରେ ସିମ୍ପଲ ଯେମିତିକି ସେମିତି ଥିବ। ତ ସେତେବେଳେ ଆମେ ଜାଣିପାରୁ କି କିଛି ଗୋଟେ ଭୁଲ ହେଇଛି, ଯାହାଦ୍ୱାରା କି ମା ସଂକେତ ଦେଇଛନ୍ତି ଏଇଆ। ଆଉ କହିଲେ ପ୍ରତ୍ୟକ୍ଷ ଦେବୀ ସେ ଆମ ଘରର। ସେଥିଲାଗି ସେଇ ପୂଜା ପର୍ବ 3 ଦିନ ହୁଏ, ମାନେ ସମସ୍ତେ ଘରର ସବୁ ଝିଅମାନେ, ଆମ ଫ୍ୟାମିଲି ଯେହେତୁ ଗୋଟେ ବଡ ଫ୍ୟାମିଲି, ଆଉ ବହୁତ ଝିଅ ଜ୍ୱାଇଁ, ତାଙ୍କ ପିଲା ଛୁଆ ମିଶିଲା ଆସୁ, ବହୁତ ବଡ ଫ୍ୟାମିଲି, ଆଉ ସମସ୍ତେ ଆସନ୍ତି। ସେଇ 3 ଦିନ ସମସ୍ତେ କହିଲେ ଫ୍ୟାମିଲିର ଗେଟ୍ ଟୁଗେଦର ହୁଏ। ସବୁ ଝିଅମାନେ, ସବୁ ଝିଅ ଜ୍ୱାଇଁ ମାନେ ସମସ୍ତେ ଆସନ୍ତି, ଆସିକି ମିଶିକି ଭୋଗ ହେରିକେ ହେଇକି ସବୁ ଯାଆନ୍ତି ଯେଝା କାମକୁ, ଯେଝା ଘରକୁ ଯିଏ ଯାଆନ୍ତି। ଆଉ ଏଥରକ ଆସିଥିଲେ, ଆଉ କିଛି ଜଣ ଆସି ବି ନଥିଲେ, କାହିଁକିନା ସମସ୍ତଙ୍କ ଘରକୁ ବି ଦେଖିବାକୁ ପଡିବ। କାହାର ପର୍ସନାଲ ରିଜିନ ପାଇଁ ମାନେ କିଏ ଆସିନଥିଲେ, ଆଉ କିଏ ମାନେ କିଛି କାମ ଥିଲା କାହାର ମେ ବି କି କଣ ବୋଲି। ଆମ ଘରୁ ତ ମାନେ ଜଣେ ମୋ ମାଉସୀ, ସେ ଆସିନଥିଲା। ଏବେ ମାନେ ଏଇ ଦଶହରା ଆଜି ଆସିଲା, କିନ୍ତୁ ଆଗରୁ ଆସିନଥିଲା। ଏମିତି ସବୁ। ଆଉ କୁଆଡେ କୁଆଡେ ସବୁ ଦଶହରା ବୁଲିଲେଣି କଣ ନାହିଁ, ମତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ସମସ୍ତେ ତ ବୁଲିଥିବେ ବୋଲି ଆଶା କରୁଛି। ମୁଁ ବି ଯାଇଥିଲି କାଲି, ମାନେ ଆମ ଏଇ ବେଗୁନିଆ ଦୁର୍ଗା ମଣ୍ଡପ ଯାଇଥିଲି। ଯେହେତୁ ଆମର ଭିତରକୁ ଯିବନି, ତ ବାହାର ବାହାରୁ ଦର୍ଶନ କରିକି ମାକୁ ଆସିବା କଥା। ଏତେ ଦିନ ପରେ ମା ଆମ ପାଖକୁ ଆସିଛି, ମାନେ ନ ଦେଖିକି କେମିତି ଛାଡିବା ତାକୁ? ଯାଇଥିଲି, କିନ୍ତୁ ବାହାରୁ ବାହାରୁ ପଳେଇ ଆସିଥିଲି, ଯେହେତୁ ଆମର ଭିତରକୁ ଯିବୁନି। କଣ ପାଇଁ ଆମର ଭିତରକୁ ଯିବୁନି, ସେଇଟା ମୁଁ ଜଣେଇବି ନେକ୍ସଟ, ଆପଣ ଜାଣିପାରିବେ। ଆଉ ବାହାରୁ ବାହାରୁ ଦର୍ଶନ କରିକି, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହଉ, ଆଉ ସବୁ ଜଣେଇକି ଆସିଥିଲୁ। ଆମେ ସମସ୍ତେ ଯାଇଥିଲୁ, ଫ୍ୟାମିଲି ମେମ୍ବର୍ସ ମାନେ ମିଶିକି ସମସ୍ତେ ଆମ ଏପଟରେ। ଆଉ କୁଆଡେ କୁଆଡେ ପ୍ଲାନିଂ ଅଛି, ସେଇଟା ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି, ମାନେ ପରବର୍ତ୍ତୀ ବ୍ଲଗରେ। ଯଦି କୁଆଡେ ଗଲି ତାହେଲେ ସେୟାର କରିବି, ନହେଲେ ଯାଇକି ଘରେ ଡାଇରେକ୍ଟ ମତେ ବ୍ଲଗରେ ପାଇବେ ମୋ ଇନଲଜ ଫ୍ୟାମିଲି ଭିତରେ। ଭାବିଲି କି ଏତେ ଦିନ ହେଲାଣି ବ୍ଲଗ କରିନଥିଲି, ଆପଣଙ୍କ ସହିତ ମିଶି ନଥିଲି, କିଛି ସେୟାର କରିନଥିଲି ଆପଣମାନଙ୍କ ସହିତ, ଭାବିଲି କି ସେୟାର କରିଦେବି କଣ ବୋଲି ଗୋଟେ। ଆଉ ଏତିକି ହିଁ ସେୟାର କରୁଛି, ଆଉ କଣ ସେୟାର କରିବି? ଏଇଟା ହେଉଛି ବେଗୁନିଆର ଫାଷ୍ଟ ଷ୍ଟାର୍ଟିଂ ଗେଟ୍। ସବୁ ବର୍ଷ, ମାନେ ସବୁ ବର୍ଷ ଅଲଗା ଅଲଗା ହୁଏ, ଏ ବର୍ଷ ଏମିତି କରିଛନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା। ଏଇଟା ସେଇ ଦୁର୍ଗା ପେଣ୍ଡାଲର ଆଗ ସାମ୍ନା। ଭଲ କରନ୍ତି। ଆଜି ତ ଏତେ ଗହଳି ନଥିଲା, କିନ୍ତୁ ପ୍ରାୟ ସରିଲା ଆସିକି ବହୁତ ଗହଳି ହେଇଯାଏ। ଭିତରେ ଯାଇକି ଦେଖିବା ବି ପସିବଲ୍ ହୁଏନି। ବାହାରେ ଠିଆ ହେଲେ ପୁରା ମାଆଙ୍କ ମୁହଁ ପୁରା ଦେଖାଯାଏ। ଭିତରକୁ ଯିବା, ଭିତରକୁ ଯାଇକି ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କର ମାନେ ବ୍ୟାରିକେଡ଼ ଭଳିଆ କରିଦେଇଛନ୍ତି, ସେ ଭିତରକୁ କେହି ବି ଯାଇପାରିବେନି, ବାହାରୁ ଥାଇକି ସମସ୍ତେ ଦର୍ଶନ କରିବେ। ଏମିତିରେ ବି ତ ଆମର ଭିତରକୁ ଯିବା କଥା ନୁହଁ। ସିଏ ମାନେ ଏଇ କୁହନ୍ତି କି ଦଶ ମାନେ ଦଶହରା, ସପ୍ତମୀ, ଅଷ୍ଟମୀ, ନବମୀ, ଏଥିରେ ମା ପୁରା ରକ୍ତମୁଖା ହେଇଯାଇଥାଏ, ତ କୌଣସି ବି ଝିଅ ପିଲା ତା ଆଗକୁ ଯିବା କଥା ନୁହଁ। ଝିଅ ପିଲା ହଉ କି ସ୍ତ୍ରୀ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ଆଗକୁ ଯିବା କଥା ନୁହଁ। ସେଥିଲାଗି ବ୍ୟାରିକେଡ଼ କରିଦେଇଛନ୍ତି। ଭଲ କରିଛନ୍ତି, ଭଲ ସୁବିଧା କରିଛନ୍ତି। ବହୁତ ଦୋକାନ ବଜାର ବି ପଡ଼ିଥିଲା। ଏମିତି ନର୍ମାଲି ପଡ଼େ ସବୁ ବର୍ଷ, ଏ ବର୍ଷ ବି ପଡ଼ିଥିଲା ବହୁତ କିଛି, ଖାଇବା ପିଇବାଠୁ ଆରମ୍ଭ କରି ସବୁ। ମୁଁ ଟିକେ ଟିକେ ସବୁଥିରୁ କ୍ଲିପ୍ ବନେଇ ଦେଇଛି। ଆଉ ବହୁତ ଭିଡ଼ ଥିଲା ଭିତରେ। ହେଲେ ମୁଁ ଭିତରେ କିଛି କ୍ଲିପ୍ ଫିପ୍ ବନେଇ ପାରିନି। ଏମିତି ସବୁ ଦୋକାନ ବଜାର ହେରିକି ପଡ଼ିଥିଲା। ସବୁ ବର୍ଷ ପଡ଼େ, ଏ ବର୍ଷ ବି ଟିକେ ଅଧିକ ପଡ଼ିଥିଲା। ମେ ବି ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକ ପଡ଼ିଥିଲା। ମୁଁ ଯେତିକି ପାରିଛି, ସେତିକିର କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଛୋଟକାଟିଆ ଜିନିଷ ସବୁ ପଡ଼ିଥିଲା। ଆଉ ଏ ଆଜି ତ ଏତେ ରସ୍ ନାହିଁ, କିନ୍ତୁ ଦେଖିବେ ଟିକେ ସରିଲା ଆସିକି ବହୁତ ରସ୍ ହେଇଯିବ। ଏଠି ଯାତ୍ରା ଟିକେ ହବ, ମେ ବି ହବ ତ, ପେଣ୍ଡାଲ ମାନେ ତ ହବ। ଆଜିର ମିନି ବ୍ଲଗ୍ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଆଗ ଭଳିଆ ସପୋର୍ଟ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ କରିକି ଆସିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ତଳେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ କୁଆଡ଼େ ସବୁ ବୁଲିଲେ, କ'ଣ ନାହିଁ, ମୋତେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ମୋତେ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ଭାବିଲି କି ଏତେ ଦିନ ହେଲାଣି ଆପଣଙ୍କ ସହିତ କିଛି ସେୟାର କରିନଥିଲି, ଆଜି କ'ଣ ଟିକେ ସେୟାର କରିଦେବି ବୋଲି। ଆଉ ଯଦି କିଛି ଭୁଲ ଭାଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବେ। ଆଉ ଏଇଆ ହିଁ ଥିଲା, ମାନେ ଏଠାକାର ଡେଲି ରୁଟିନ୍ ମୋର ଏଇଆ ହିଁ। ଆଉ କ'ଣ, ସେଠି ସିନା ମୋ ଇନଲଜ୍ ଫ୍ୟାମିଲିରେ ସେୟାର କରିଦିଏ, ରୋଷେଇ ହେରିକି ହେଲା ତ ଏଠି ରୋଷେଇ ହେରିକି ମାନେ କରିଦିଅନ୍ତି ମାଇଁ ହେରିକେ। ତ ମୁଁ ରୋଷେଇ ହେରିକେ ପାଖକୁ ଯାଏନି ତ କହିବିନି, ଯାଏ, କିନ୍ତୁ ରୋଷେଇ ହେରିକି ମେନଲି ସେମାନେ ଯେହେତୁ କରିଦିଅନ୍ତି, ଆଉ କ'ଣ ଭିଡ଼ିଓ ପୋଷ୍ଟ କରିବି ମୁଁ? ସେଠି ଯେହେତୁ ନିଜେ କରେ ଆଉ ମାମା କରନ୍ତି, ମାନେ ମିଶିକି କରୁ, ତ ଭିଡ଼ିଓ ହେରିକି ପୋଷ୍ଟ କରିଦିଏ। ଏଠି ସେମାନେ କରୁଛନ୍ତି, ଆଉ ଭିଡ଼ିଓ ଫିଡ଼ିଓ ବନାଏନି ମୁଁ। କହିଲେ ବାପ ଘରକୁ ଆସିଲେ ସବୁ ଝିଅ ଅଳସୁଆ ହେଇଯାଆନ୍ତି, ସେଇଭଳିଆ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ପୋଷ୍ଟ କରିନଥିଲି ଏତେ ଦିନ ହେଲାଣି। ଆଉ ଭାବିଲି କି ଆଜି ଆପଣମାନଙ୍କ ସହିତ ନିହାତି ସେୟାର କରିବି କି ଦଶହରା କାହିଁକି ଆମ ଘରର ବଡ଼ ପର୍ବ, କ'ଣ ତାର, ମାନେ କହିଲା ତା ଷ୍ଟୋରି ତ ବହୁତ ବଡ଼, କିନ୍ତୁ ମୁଁ ଯେତିକି ଜାଣିଛି ଆଉ ଭାବିଲି କି ଅଳ୍ପ କିଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। କିନ୍ତୁ ଷ୍ଟୋରି କହିବାକୁ ଗଲେ, ସେ କେମିତି ଆସିଥିଲେ ଠାକୁରାଣୀ, କ'ଣ ନାହିଁ, ଆପଣମାନେ ଯଦି କହିବେ କମେଣ୍ଟ ସେକ୍ସନରେ ଜାଣିବା ପାଇଁ ପୁରା ଫୁଲ୍ ଷ୍ଟୋରି, ତାହେଲେ ମୁଁ ନିହାତି ଭାବେ ନେକ୍ସଟ ବ୍ଲଗରେ ମାନେ ଏଇ ବିଷୟରେ ଟପିକରେ ଆଣିକି ଆସିବି। କିନ୍ତୁ ଏଇଟା କିଛି ଆଣିଛି, ମାନେ କିଛି ଅଳ୍ପ କିଛି ନେଇକି କିଛି କହିଛି, ଆପଣମାନଙ୍କ ସହିତ ସେୟାର କରିଛି ଆମ ଘରର ଫ୍ୟାମିଲି ଷ୍ଟୋରି। ଆଉ ଆଶା କରିବି କି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ ପୁରା ଡିଟେଲ୍ସରେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ପରବର୍ତ୍ତୀ ଭିଡ଼ିଓ ଏଇ ଟପିକରେ ନେଇକି ଆସିବି। ଆଉ ବହୁତ କିଛି ରହିଯାଇଛି, କାହିଁକିନା ଯଦି ଏଇ ଭିଡ଼ିଓରେ ମୁଁ ବ୍ଲଗ୍ ବନେଇବି, ତାହେଲେ ମୋ ବ୍ଲଗ୍ ବହୁତ ବଡ଼ ହେଇଯିବ। ଏଇ ଯଦି ଆମ ଏଇ ଠାକୁରାଣୀ କେମିତି ଆସିଲେ, କ'ଣ ନାହିଁ, କ'ଣ ପୂଜା, କ'ଣ ନାହିଁ, ଏସବୁ ବିଷୟରେ ବନେଇଲେ ମୋ ବ୍ଲଗ୍ ବହୁତ ବଡ଼ ହେଇଯିବ। ଆଉ ଦେଖା ହବା ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ। ମା ଦୁର୍ଗା ଆପଣମାନଙ୍କ ସେ ଆପଣଙ୍କୁ ଆପଣଙ୍କୁ ଆପଣଙ୍କ ସପରିବାରକୁ ନିହାତି ଭଲରେ ରଖନ୍ତୁ, ମୁଁ ଏଇ ଆଶା କରିବି, ତାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ରହୁଛି, ଦେଖା ହବ ଆହୁରି ନୂଆ ଏକ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ମା ଦୁର୍ଗା ଆପଣଙ୍କୁ, ଆପଣଙ୍କ ଘରର ସବୁ ଦୁଃଖ ପୀଡ଼ା କଷ୍ଟକୁ ଦୂର କରନ୍ତୁ, ଏତିକି ମୋର ଶ୍ରୀ ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା।